ଭଲ ସମୟ ସମସ୍ତଙ୍କ ପାଇଁ ଆସେ। ଅପେକ୍ଷା କରିବା ହିଁ ମୂଳ ଚାବିକାଠି। ଈଶ୍ୱରଙ୍କ ଦରବାରରେ କେହି କାହା ପାଇଁ ଅନ୍ୟାୟ ହୁଏ ନାହିଁ। ଏହି ମର୍ମକୁ ବୁଝିପାରି ଜୀବନ ପଥରେ ଆଗେଇବା ଉଚିତ। ଶୀତ ସକାଳର କୁହୁଡ଼ି ବି ଆମକୁ ଏକ ଶିକ୍ଷା ଦେଇଥାଏ। ରାସ୍ତା ଯେତିକି ପର୍ଯ୍ୟନ୍ତ ଦେଖାଯାଉଛି କିଛି ଚିନ୍ତା ନ କରି ସେତିକି ଯାଅ। ସେଠି ପହଞ୍ଚିବା ପରେ ରାସ୍ତା ଆପେ ଆପେ ଦେଖାଯିବ। ଜୀବନର ରାସ୍ତାରେ ଚାଲିବାକୁ ହେଲେ କେତେ ଘାତ ପ୍ରତିଘାତ ସହି ଆଗକୁ ବଢ଼ିବାକୁ ପଡ଼ିବ। ସମସ୍ୟା ଜୀବନର ଶେଷ ନୁହେଁ, ସେଇଠୁ ଏକ ନୂଆ ଜୀବନର ଆରମ୍ଭ ହୁଏ। ଖାଲି ଧୈର୍ଯ୍ୟ ଧରି ଆବଶ୍ୟକ। କଥା କହିବାର ଶୈଳୀ ଏତିକି ରଖ ଯେ ଅନ୍ୟମାନେ ତୁମ କଥା ଶୁଣିବାକୁ ବ୍ୟାକୁଳ ହେବେ। କଥା ଶୁଣିବାର ଶୈଳୀ ଏତିକି ରଖ ଯେ ଅନ୍ୟମାନେ ତୁମକୁ ପ୍ରତ୍ୟହ ତୁମ କଥା କହିବେ। ବିବେକ ହେଉଛି ଏପରି ଏକ ରାସ୍ତା, ତାକୁ ଠିକ୍ ଭାବେ ନ ଚିହ୍ନି ହେୟ ଜ୍ଞାନ କରିଗଲେ ବାଟବଣା ହେବାକୁ ପଡ଼େ। ଅସାବଧାନତାରେ ଗଲେ ଦୁର୍ଘଟଣାର ଶିକାର ହେବାକୁ ପଡ଼ିଥାଏ। ଆଉ ତାକୁ ଠିକ୍ ଭାବେ ଚିହ୍ନି ତା ନିୟମ ମାନି ଚାଲିଲେ ଲକ୍ଷ୍ୟସ୍ଥଳରେ ପହଞ୍ଚି ଆନନ୍ଦ ଉପଭୋଗ କରି ହୋଇଥାଏ।